ବର୍ତ୍ତମାନ ଆମେ ଶୁଭ ସ୍କୁଲକୁ ଆସିଛୁ। ଶୁଭର କ'ଣ କାମ ଅଛି? ସିଏ ଯାଇଛି ଭିତରକୁ, କାମ ସରିଲା ତାର ବୋଧେ, ଆସିଲାଣି। ଯିବୁ ଆମେ ଯିବା। ବର୍ତ୍ତମାନ ଯାଉଛୁ, କିଛି କିଣାକିଣି କରିବୁ। ସେଉ, କମଳା, କେତେ ଝୁମ କ'ଣ ହେଇଯାଉଛି କିରେ? ବର୍ତ୍ତମାନ ଆମେ ଯିବୁ ଆଗରେ କୋଉଠି ଦୋକାନ ଦେଖିକି ଖାଇବୁ। ବର୍ତ୍ତମାନ ଆମେ ଖାଇବୁ, ସିଏ ତ ଖାଇବନି କହୁଛି, ମୁଁ କୋଉଠି ଖାଇବି ଆଉ। ଆଜି ହାଟ ବାର, ବହୁତ ଭିଡ଼ ଅଛି ଗୋପପୁର ହାଟ। ବର୍ତ୍ତମାନ ଗାଁ ପାଖରେ ଆସିଲାଣି।